Hello friends, this is Ankit Nayak. Welcome to Smart Vidyarthi GS. ତ ଆଜି ଆମେ ଡିସ୍କସନ୍ କରିବା ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ ବା ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଓ ପନ୍ଥା। ତ ବିଭିନ୍ନ ପଦ୍ଧତି ଆଉ ପନ୍ଥା ଆଲୋଚନା କରିବା ପୂର୍ବରୁ ଆମେ ଫାଷ୍ଟ ଆଲୋଚନା କରିବା କ'ଣ ନା ପଦ୍ଧତି କାହାକୁ କୁହାଯାଏ, ପନ୍ଥା କାହାକୁ କୁହାଯାଏ। କ୍ଲିଅର? ତ ଦେଖ, ଫାଷ୍ଟ ଦେଇଛି ପଦ୍ଧତି। ପଦ୍ଧତି କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ବିଷୟକୁ ପଢ଼ାଇବା ପାଇଁ ଶିକ୍ଷକ ବ୍ୟବହାର କରୁଥିବା କୌଶଳକୁ ପଦ୍ଧତି କୁହାଯାଏ। ତ କୌଣସି ଗୋଟେ ସବଜେକ୍ଟ ଧର ପଢ଼ାଉଛି, ସପୋଜ ଆମେ ବିଜ୍ଞାନର ପେଡ଼ାଗୋଜି ପଢ଼ୁଛନ୍ତି ବା ସାଇନ୍ସ ପେଡ଼ାଗୋଜି ପଢ଼ୁଛନ୍ତି। ତ ସାଇନ୍ସର କୌଣସି ଗୋଟେ ସବଜେକ୍ଟ ଧର ପଢ଼ଉଛନ୍ତି ଟିଚର କିଏ ନା ଗୋଟେ ଚାପ୍ଟର ପଢ଼ଉଛନ୍ତି, ମନେକର ଆଲୋକ ପଢ଼ଉଛନ୍ତି। ତ ଆଲୋକ ପଢ଼ାଇବା ପାଇଁ ଶିକ୍ଷକ ଯେଉଁ ପ୍ରକାରର ମେଥଡ଼ ବା ଆମର କ'ଣ କରୁଛନ୍ତି ନା କୌଶଳ ବ୍ୟବହାର କରୁଛନ୍ତି। ଧର ସେ କ'ଣ କଲେ ନା ପର୍ଯ୍ୟବେକ୍ଷଣ କଲେ ବା ଗୋଟେ ଜିନିଷ କରିକି ଦେଖାଉଛନ୍ତି ତୁମକୁ। ସେ କ'ଣ କଲେ ନା ଠିଆ ହେଇକି ବ୍ଲାକବୋର୍ଡ଼ରେ କ'ଣ କଲେ ନା ଡେସ୍କ୍ରିପସନ୍ ଦେଇଦେଲେ ବା ଡାକିଦେଲେ, ଯାହା ଅଛି ଶିକ୍ଷଣ ବିଷୟବସ୍ତୁ ତାକୁ ଆଲୋଚନା କରିଦେଲେ, ସିଏ ବି ଗୋଟେ ପଦ୍ଧତି ହେଇପାରେ। ନହେଲେ କ'ଣ କରିବେ ନା ପିଲାମାନଙ୍କୁ ଡାକିକି ସେ ଜିନିଷଟାକୁ କରିକି ଦେଖେଇବେ, ଏକ୍ସପେରିମେଣ୍ଟ କରିକି ଦେଖେଇବେ, ସିଏ ବି ଗୋଟେ ପଦ୍ଧତି ବା ସେଇଟା ବି ଗୋଟେ କୌଶଳ ହେଇପାରେ। କ'ଣ ନା ସେ ବିଷୟଟାକୁ ପଢ଼େଇବାକୁ ତ ଶିକ୍ଷକ ଯେଉଁ କୌଶଳ ବ୍ୟବହାର କରିଛି ବା କୌଶଳରେ କ'ଣ କରୁଛନ୍ତି ନା ଚାପ୍ଟରଟାକୁ ପିଲାମାନଙ୍କ ପାଖରେ ପହଞ୍ଚଉଛନ୍ତି ବା ଶିକ୍ଷାଦାନ କରୁଛନ୍ତି, ସେଇ କୌଶଳକୁ ଆମେ କହୁଛନ୍ତି କ'ଣ ପଦ୍ଧତି। କ୍ଲିଅର? ତ ଭିନ୍ନ ଭିନ୍ନ ଶିକ୍ଷକ ଗୋଟିଏ ବିଷୟକୁ ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ପଦ୍ଧତି ଅବଲମ୍ବନ କରି ପଢ଼ାଇ ପାରିବେ। ତ ଜଣେ ଭିନ୍ନ ଭିନ୍ନ ଶିକ୍ଷକ ସମସ୍ତଙ୍କର ପଢ଼େଇବା ମେଥଡ଼ ବା ପଢ଼େଇବା ଷ୍ଟାଇଲ୍ ଗୋଟେ ପ୍ରକାର ନୁହଁ। କିଏ ଆସିକି ସିଧା ଡେସ୍କ୍ରିପସନ୍ ଦେଇଦେଉଛି ବା ଡାକି ଦେଇକି ପଳାଉଛନ୍ତି। ଜଣେ ଟିଚର ଅଛନ୍ତି ଆସିକି କ'ଣ କରୁଛନ୍ତି, ଏଲାବୋରେଟ୍ କରିକି ବୁଝାଉଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଜଣେ ଅଛନ୍ତି କ'ଣ କରୁଛନ୍ତି ନା ସେ ଆସିକି ଏକ୍ସପେରିମେଣ୍ଟ କରାଉଛନ୍ତି ବା ଛୁଆମାନଙ୍କୁ ନେଇକି କ'ଣ କରାଉଛନ୍ତି ନା ପରୀକ୍ଷଣ କରେଇକି ଶିଖଉଛନ୍ତି। ତ ସମସ୍ତଙ୍କର ବା ଏଇ ଯେଉଁ ତିନି ଜଣ ଟିଚର ରହିଲେ ସମସ୍ତଙ୍କର ପଦ୍ଧତି ବା ଶିଖେଇବା କୌଶଳ କ'ଣ ହେଲା ନା ଅଲଗା ଅଲଗା ହେଲା। କ୍ଲିଅର? ତ ତେଣୁ କ'ଣ କୁହାଗଲା ନା ଭିନ୍ନ ଭିନ୍ନ ଶିକ୍ଷକ ଗୋଟିଏ ବିଷୟକୁ ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ପଦ୍ଧତି ଅବଲମ୍ବନ କରିକି ପଢ଼ାଇ ପାରିବେ। କ୍ଲିଅର? ନେକ୍ସଟ ଯିବା କ'ଣ ପନ୍ଥା। ତ ପନ୍ଥା ହେଉଛି କ'ଣ, ତିନି ଜଣ ଶିକ୍ଷକ ତିନି ପ୍ରକାର ଉପାୟରେ କ'ଣ କରିଲେ ନା ତୁମକୁ ପାଠ ପଢ଼େଇଲେ ବା ଶିକ୍ଷକ କ'ଣ ଶିଶୁକୁ ପଢ଼ଉଛନ୍ତି। ତ ଏଇ ଯେଉଁ ଉପାୟ ମାନେ ଗୋଟିଏ ବିଷୟକୁ ପଢ଼େଇବାର ଭିନ୍ନ ଭିନ୍ନ ପ୍ରକାର କ'ଣ ରହିଲା, ପଦ୍ଧତି ରହିଲା। ଏ ପଦ୍ଧତି ମାନଙ୍କର ସମାହାରକୁ ଆମେ କହୁଛନ୍ତି କ'ଣ ନା ପନ୍ଥା କହୁଛନ୍ତି। କ୍ଲିଅର? ତ ପଦ୍ଧତି ମାନଙ୍କର ସମାହାରକୁ ଆମେ କ'ଣ କହିଥାଉ, ପନ୍ଥା କହିଥାଉ। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ ତମର CDB class ହେଉଛି। ତ CDB class Tokeshwar sir ଆମର କ'ଣ କରୁଛନ୍ତି ନା ଇଂଲିଶରେ ପଢ଼ଉଛନ୍ତି, ମୁଁ ପଢ଼ଉଛି କେଉଁଥିରେ, ଓଡ଼ିଆରେ। କ୍ଲିଅର? ତ ଏଠି କ'ଣ ହେଲା, ତାଙ୍କ ପଦ୍ଧତି ଅଲଗା, ମୋ ପଦ୍ଧତି ଅଲଗା। ସିଏ ଓଡ଼ିଆରେ, ସେ ଇଂଲିଶରେ ପଢ଼ଉଛନ୍ତି, ମୁଁ ଓଡ଼ିଆରେ ପଢ଼ଉଛି। ତ ଆମ ପାଖରେ କ'ଣ ଅଛି ନା ପଦ୍ଧତି, ଭିନ୍ନ ଭିନ୍ନ ପଦ୍ଧତି ଅଛି। ତ ଏଇ ପଦ୍ଧତିର ସମାହାରଟାକୁ ଆମେ କହିପାରିବା କ'ଣ ପନ୍ଥା। ଗୋଟିଏ ଜିନିଷ ପଢ଼ା ହେଉଛି କିନ୍ତୁ ଅଲଗା ଅଲଗା ୱେରେ ପଢ଼ା ହେଉଛି। କ୍ଲିଅର? ତେଣୁକରି ଏଠି ଲେଖା ହେଲା କ'ଣ, ଏକ ନିର୍ଦ୍ଦିଷ୍ଟ ବିଷୟକୁ ପଢ଼ାଇବାକୁ ବ୍ୟବହାର କରାଯାଉଥିବା ପଦ୍ଧତି ମାନଙ୍କର ସମାହାରକୁ କ'ଣ କୁହାଯାଏ, ପନ୍ଥା କୁହାଯାଏ। କ୍ଲିଅର? ତ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖ, ଏକ ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର କ'ଣ କ'ଣ ବୈଶିଷ୍ଟ୍ୟ ରହିବା ଦରକାର ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବା ଦରକାର। ଗୋଟେ ଉତ୍ତମ ଶିକ୍ଷଣ ପଦ୍ଧତିର କ'ଣ ବୈଶିଷ୍ଟ୍ୟ ରହିବା ଦରକାର। ତ ଫାଷ୍ଟ ଦେଇଛି କ'ଣ, ବିଜ୍ଞାନ ପଢ଼ୁଛନ୍ତି। ତ ବିଜ୍ଞାନ ଶିକ୍ଷାଦାନ ପ୍ରତି ସମସ୍ତ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରୁଥିବା ଦରକାର। ତ ପଦ୍ଧତି ଏମିତି ହେବା ଦରକାର ଯେମିତି ପିଲାମାନେ ନିଜ ଆଡ଼ୁ ଇଣ୍ଟରେଷ୍ଟର ସହିତ କ'ଣ ହେବେ ନା ଶିକ୍ଷଣ ଶିକ୍ଷାଦାନରେ ଭାଗ ନେବେ। କ୍ଲିଅର? ଯଦି ପିଲାମାନେ ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ସେ ପଦ୍ଧତିରେ ପଢ଼ିବା ଦ୍ୱାରା, ତାହେଲେ ତୁମ ପଦ୍ଧତିରେ କିଛି ନା କିଛି ତ୍ରୁଟି ରହିଛି, ତାକୁ ତୁମକୁ କ'ଣ କରିବାକୁ ପଡ଼ିବ ନା ସୁଧାରିବାକୁ ପଡ଼ିବ। କ୍ଲିଅର? ନେକ୍ସଟ ଦେଇଛି କ'ଣ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ପୂର୍ଣ୍ଣ ଏବଂ ବାସ୍ତବ ହେବା ଆବଶ୍ୟକ। ତମେ ଯେଉଁ ଉଦ୍ଦେଶ୍ୟରେ ସେ ବିଷୟବସ୍ତୁଟାକୁ ପଢ଼ଉଛ ସେ ଉଦ୍ଦେଶ୍ୟଟା ତମର କ'ଣ ହେବା ଦରକାର ନା ସେ ପଦ୍ଧତି ଦ୍ୱାରା ପୂରଣ ହେଉଥିବା ଦରକାର। ତାହେଲେ ଯାଇକି ସେଟା ଗୋଟେ କ'ଣ ହେବ? ଉତ୍ତମ ଶିକ୍ଷାଦାନ ପଦ୍ଧତି ରୂପରେ ବିବେଚିତ ହେବ, ନହେଲେ ହେବ ନାହିଁ। କ୍ଲିଅର? ଆଉ କ'ଣ ହେଉଥିବା ଦରକାର? ବାସ୍ତବ ହେଉଥିବା ଦରକାର। ବାସ୍ତବ ମାନେ କ'ଣ ନା ଶିକ୍ଷାର୍ଥୀର ପରିବେଶ ସହିତ କ'ଣ ହେଉଥିବା ଦରକାର? ଯୋଡ଼ି ହେଉଥିବା ଦରକାର। ସେ ପଦ୍ଧତି ଦ୍ୱାରା ପରିବେଶରୁ କ'ଣ ହେଉଥିବା ଦରକାର? ପରିବେଶ ସହିତ ଶିକ୍ଷାଦାନକୁ ସମ୍ପର୍କିତ କରାଇ ପାରୁଥିବା ଦରକାର। ଆଉ କ'ଣ ହେଉଥିବା ଦରକାର? ତମେ ଯେଉଁ କହୁଛ ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ ମାନେ କ୍ଲାସ୍ଟା ଲାଇଭ୍ ଲାଗିଲା। ଲାଇଭ୍ ମାନେ କ'ଣ? ଜୀବନ୍ତ। ଠିକ୍ ଅଛି। ତା ମାନେ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଅଂଶଗ୍ରହଣ ବା ପୂର୍ଣ୍ଣ ମନୋଯୋଗ ସହକାରେ ଶିକ୍ଷାର୍ଥୀ କ'ଣ କରୁଛି ନା ଅଂଶଗ୍ରହଣ କରୁଛି। ଦେନ୍ ଯାଇକି କ୍ଲାସ୍ଟା କ'ଣ ହୋଇପାରୁଛି ନା ଜୀବନ୍ତ ହୋଇପାରୁଛି। କ୍ଲିଅର? ବା ତମେ କହିପାରିବ କ'ଣ ନା ଶିକ୍ଷାର୍ଥୀ ସେଠି କେବଳ ନୀରବ ଦର୍ଶକ ସାଜୁନି ବା କେବଳ ଶୁଣି ଦେଇକି ଲେଖିଦେଇକି ପଳଉନି। ସେ କ'ଣ କରୁଛି? ପାର୍ଟିସିପେଟ୍ କରୁଛି। କେଉଁଥିରେ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ। କ୍ଲିଅର? Very good. Next ଅଛି କ'ଣ? ଏହା ପ୍ରତ୍ୟେକ ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରୁଥିବା ଦରକାର। ଏଇ ଯେଉଁ ପଦ୍ଧତି ତମେ ଅବଲମ୍ବନ କରୁଛ, ସେ କ'ଣ କରୁଥିବ ନା ପ୍ରତ୍ୟେକ ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରୁଥିବା ଦରକାର। କେବଳ ଗୋଟେ କ୍ଲାସ୍ ଅଛି ମାନେ କେବଳ ତ ଗୋଟେ ପ୍ରକାରର ତମର କ'ଣ ନଥିବ, ଶିକ୍ଷାର୍ଥୀ ନଥିବେ। କିଏ ଟିକେ ପଛୁଆ ଥିବ, କିଏ ଧୀରେ ଶିଖୁଥିବ, କିଏ ସ୍ପିଡ଼ରେ ଶିଖୁଥିବ। ତ କ'ଣ ହେଉଥିବ ନା ସେମାନଙ୍କ ଭିତରେ ସାମଞ୍ଜସ୍ୟତା ରକ୍ଷା କରିକି ସବୁ ବର୍ଗର, ପଛୁଆ ବର୍ଗ, ମଧ୍ୟମ ବର୍ଗ ଆଉ ଯିଏ ଆଗୁଆ ଅଛନ୍ତି, ସବୁ ବର୍ଗର କ'ଣ ହେଉଥିବ ନା ଶିକ୍ଷାର୍ଥୀଙ୍କୁ ଦୃଷ୍ଟିରେ ରଖିକି ସେ ପଦ୍ଧତିଟା କ'ଣ ହେଇଥିବା ଦରକାର ନା ଅବଲମ୍ବନ ହେଇଥିବା ଦରକାର ବା ପଦ୍ଧତିଟା ତିଆରି ହେଇଥିବା ଦରକାର, ସୋ that ସେ କ'ଣ କରିପାରିବ ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କର ଆବଶ୍ୟକତାକୁ ପୂରଣ କରିପାରିବ। କ୍ଲିଅର? ନେକ୍ସଟ ଆସିଲା କ'ଣ? ବିଷୟବସ୍ତୁକୁ ଘୋଷି ମନେ ରଖିବା ପରିବର୍ତ୍ତେ ଠିକ୍ ଭାବରେ ବୁଝିବା ତଥା ଜ୍ଞାନର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି କରିଥିବା ଆବଶ୍ୟକ। ତ ବିଷୟବସ୍ତୁକୁ ଘୋଷିବା, ତ ଘୋଷିବା ହେଉଛି ସବୁଠାରୁ ବଡ଼ ଭୁଲ ଜିନିଷ। ଯେଉଁଠି କହୁଛନ୍ତି ଘୋଷି ଦିଅ, ତା ମାନେ କ'ଣ କହୁଛନ୍ତି ନା ତମେ ବୁଝ ନା, ଯାହା ଲେଖା ହେଇଛି ସେଇଆକୁ ରଟିକି ଲେଖ। ଯାଇକି ତାର ସେଠି କ'ଣ ହେଉଛି ନା ପ୍ରୟୋଗାତ୍ମକ ଦିଗକୁ ଟୋଟାଲ ଉପରେ ନଷ୍ଟ କରିଦେଉଛନ୍ତି। ଖାଲି ଲେଖିକି ମାର୍କ ରଖ, ତ ଘୋଷା ବିଦ୍ୟା। ଠିକ୍ ଅଛି। ତ ଆମର ଯେତେ ବି ସିଷ୍ଟମ୍ ଚାଲିଛି ଆଜି ପର୍ଯ୍ୟନ୍ତ, ସବୁ ହେଉଛି ରଟାଫିକେସନ୍। ଘୋଷ, ଘୋଷିକି ଯାଇକି ପରୀକ୍ଷାରେ ଲେଖ, ଘୋଷ, ଲେଖ, ମାର୍କ ନିଅ। ପ୍ରୟୋଗର ଦିଗ ହେଉଛି ନିଲ୍। ଠିକ୍ ଅଛି। ତ କିନ୍ତୁ ପଦ୍ଧତି ବା ଉତ୍ତମ ପଦ୍ଧତିର ଲକ୍ଷଣ କ'ଣ ହେବା ଦରକାର? ତମେ ବିଷୟବସ୍ତୁକୁ ଶିକ୍ଷାର୍ଥୀ ପାଖରେ ପହଞ୍ଚେଇବ, ସେ ଶିକ୍ଷାର୍ଥୀ ତାକୁ ମନେ ରଖିବା ପରିବର୍ତ୍ତେ ମନେ ନ ରଖି ତାକୁ କ'ଣ କରିବ ନା ଉପଲବ୍ଧ କରିବ, ଆହରଣ କରିବ। କେମିତି କରିବ? ନିଜର ଅନୁଭୂତି ମାଧ୍ୟମରେ କରିବ, କରିକି ଶିଖିବ, ଆଗ୍ରହର ସହିତ କରିବ, ସୋ that ତାକୁ ଘୋଷିବାକୁ ପଡ଼ିବନି। ଜିନିଷଟାକୁ କ'ଣ ହେଇଥିବ? ବୁଝିଥିବ, କନସେପ୍ଟ ବୁଝିଥିବ, ତାକୁ କ'ଣ କରିପାରୁଥିବ ନା ତା ଡେ ଟୁ ଡେ ଲାଇଫରେ କ'ଣ କରିପାରିବ? ପ୍ରୟୋଗ କରିପାରୁଥିବ। ଦେନ୍ ସେ ପଦ୍ଧତିଟା କ'ଣ ହେବ ନା ଗୋଟେ ଉତ୍ତମ ପଦ୍ଧତି ହେବାର ବିବେଚିତ ହେବ ବା ଉତ୍ତମ ପଦ୍ଧତି ଭାବରେ କ'ଣ ହେଇଯିବ ନା ବିବେଚିତ ହେବ। କ୍ଲିଅର? ନେକ୍ସଟ ଦେଖିବା। ଏହା ଶିକ୍ଷାର୍ଥୀମାନଙ୍କର ମାନସିକ ସ୍ତର ଅନୁଯାୟୀ ହେବା ଦରକାର। ହେବ ଦରକାର ନୁହଁ, ହେବା ଦରକାର। ମାନସିକ ସ୍ତର, ଫର୍ ଏକ୍ଜାମ୍ପଲ୍, ତମେ ପଞ୍ଚମ ଶ୍ରେଣୀରେ ଯାଇକି ଲେକ୍ଚର ମେଥଡ଼ରେ ପଢ଼େଇ ପାରିବନି। ମାନେ ତମେ ଯିବ, ଡାକିଦେବ ପିଲାଙ୍କୁ, ମାନେ କହିପାରିବନି ତମେ ଦେଖିକି ଲେଖିଦିଅ। ତ ସେଠି କ'ଣ ହେବ ନା ଖେଳ କୁଦ, ତାଙ୍କ ସହିତ ମିଶିକି କ'ଣ କରିବ ନା ମିଶିକି ପଢ଼େଇବାକୁ ପଡ଼ିବ। ଠିକ୍ ଅଛି। ପିଲାଙ୍କ ସହିତ ପିଲା ହେବାକୁ ପଡ଼ିବ, ପିଲାର ମନୋଭାବକୁ ବୁଝିବାକୁ ପଡ଼ିବ। କିନ୍ତୁ ଲେକ୍ଚର ମେଥଡ଼ କେଉଁଠି ନା କଲେଜରେ ଧର ଗୋଟେ ପାଠ ପଢ଼ଉଛ, ତ ଟିଚର ଯିବେ ବା ସେ ଲେକ୍ଚର ଯିବେ, ବ୍ଲାକବୋର୍ଡ଼ ସାମ୍ନାରେ ଠିଆ ହେବେ, ଯାହା ଦେଖେଇବାର ଥିବ ଦେଖେଇଦେବେ, ଦେଖେଇକି ତାକୁ ଏକ୍ସପ୍ଲାନେସନ୍ କରିଦେବେ। ସେଠି କ'ଣ ହେବ ନା ବଡ଼ ପିଲାଟା ଅବଜରଭେସନ୍ କରିପାରିବ, ତାର କାପାସିଟି ଅଛି। ଠିକ୍ ଅଛି। ତ ସେ ପଦ୍ଧତିଟା ଛୋଟ ପିଲାଙ୍କ ପାଇଁ ଆପ୍ଲିକେବୁଲ୍ ନୁହଁ ବା ଏତେଟା ଫଳପ୍ରଦ ନୁହେଁ। ତେଣୁକରି କୁହାହେଲା କ'ଣ ନା ମାନସିକ ସ୍ତର ଅନୁସାରେ ହେବା ଦରକାର। ତ ଛୁଆ ଯେଉଁ ମେଥଡ଼ରେ ବା ଯେଉଁ ପଦ୍ଧତିରେ ବୁଝିପାରିବ ବା ତାଙ୍କର କାପାସିଟି ଯେତିକି, ତମେ ତାକୁ ସେତିକି ଜିନିଷ ବା ସେଇ ଅନୁସାରେ ବା ସେଇ ପଦ୍ଧତିରେ ପଢ଼େଇବାକୁ ଚେଷ୍ଟା କରିବ। କ୍ଲିଅର? ନେକ୍ସଟ ଆସିଲା କ'ଣ? ଶିକ୍ଷକମାନଙ୍କର ପରୀକ୍ଷା ବା ପ୍ରଦର୍ଶନ ପରିବର୍ତ୍ତେ ପିଲାମାନଙ୍କର ଅଂଶଗ୍ରହଣ, ପର୍ଯ୍ୟବେକ୍ଷଣ, ଅନୁଶୀଳନ ଉପରେ ଗୁରୁତ୍ୱ ଦିଆଯାଉଥିବା ଦରକାର ବା ଗୁରୁତ୍ୱ ଥିବା ଦରକାର। ତ କେବଳ ଶିକ୍ଷକ ଆସିକି ବ୍ଲାକବୋର୍ଡ଼ ସାମ୍ନାରେ କ'ଣ କରିପାରିବେନି ନା ଠିଆ ହେଇକି ଡେମନଷ୍ଟ୍ରେଟ୍ କରିପାରିବେନି ବା ପରୀକ୍ଷଣ କରିପାରିବେନି, ଆଉ ପିଲା ବା ଯେ ଶିକ୍ଷାର୍ଥୀ ସିଏ କେବଳ ବସିକି ଦେଖୁଥିବ, ସେମିତି ହେଲେ ସେଇଟା କ'ଣ ହେଇଯିବ ନା ଟୋଟାଲ ଉପରେ ଫଳପ୍ରଦ ହେବନି। କାହିଁକି ନା ଟିଚର ତ କରୁଛନ୍ତି, କେତେକ ପିଲା ଯଦି ଦେଖିଲେ ଆଉ କେତେକ ଦେଖିବେନି, ମ୍ୟାକ୍ସିମମ୍ ପିଲା ଦେଖନ୍ତିନି। ବୁଝି ହେଉଛି? କାହିଁକି ଇଣ୍ଟରେଷ୍ଟ କମିଯାଏ। ପିଲା ଯେତେବେଳେ ନିଜେ ଅଂଶଗ୍ରହଣ କରିବ ବା ନିଜେ କରିବ, ତାର ଆଗ୍ରହ ବଢ଼ିବ। ତେଣୁକରି କୁହାଯାଇଛି କ'ଣ ନା ସବୁବେଳେ। ଶିକ୍ଷାଦାନ ବା ଶିକ୍ଷଣ ପଦ୍ଧତିଟା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଦରକାର। ଶିକ୍ଷାର୍ଥୀ କ'ଣ ହେବା ଦରକାର? ଆକ୍ଟିଭ ପାସି କ'ଣ ହେଉଥିବ ନା ଆକ୍ଟିଭଲି ବା ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିବା ଦରକାର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ। ସିଏ ଯଦି ଆକ୍ଟିଭଲି ଅଂଶଗ୍ରହଣ ନ କରିକି ପାସିଭ୍ ହେଇଗଲା ବା ସ୍ଥିର ହେଇଗଲା, ଦେନ୍ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟା ତମର କ'ଣ ହେଇପାରିବନି ନା ସମ୍ପୂର୍ଣ୍ଣ ରୂପରେ ଫଳପ୍ରଦ ହେଇପାରିବ ନାହିଁ। ତେଣୁକରି କୁହାଯାଇଛି କ'ଣ ନା ଆମର ଶିକ୍ଷକମାନଙ୍କର ପରୀକ୍ଷା ବା ପ୍ରଦର୍ଶନ ପରିବର୍ତ୍ତେ ପିଲାମାନେ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ, ଅନ୍ୱେଷଣ କରିବେ, ଆଉ କ'ଣ କରିବେ ନା ଅଂଶଗ୍ରହଣ କରିବେ। ଅଂଶଗ୍ରହଣ ମାନେ ସକ୍ରିୟ ଅଂଶଗ୍ରହଣ, ଠିକ୍ ଅଛି, ମିଶିକି ଜିନିଷଟାକୁ କରିବେ ବା ତା ଭିତରେ ଇନଭଲ୍ଭ ହେଇକି ଜିନିଷଟାକୁ ଶିଖିବେ। ତାହେଲେ ଯାଇକି କ'ଣ ହେବ ନା ତମର ସେ ଯେଉଁ ପଦ୍ଧତି ତମେ ବ୍ୟବହାର କରୁଛ, ସେଇଟା ହେଉଛି କ'ଣ ନା ଗୋଟେ ଉତ୍ତମ ଶିକ୍ଷାଦାନ ପଦ୍ଧତି ବିବେଚିତ ହେବ। କ୍ଲିଅର? ମୁଁ ଭାବୁଛି ଆ ଭିତରେ କିଛି ଆପଣମାନଙ୍କର ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ଦେନ୍ ଆପଣମାନେ ଲାଇଭ୍ ସେକ୍ସନ୍ ଯେତେବେଳେ ହେବ ଆମର ଡାଉଟ୍ କ୍ଲିୟରିଂରେ, ସେତେବେଳେ ପଚାରି ପାରିବେ। କ୍ଲିଅର? Very good. ତ ନେକ୍ସଟକୁ ଯିବା। ନେକ୍ସଟ ହେଇଛି କ'ଣ ନା ଶିକ୍ଷାର୍ଥୀ ମାନଙ୍କର ପୂର୍ବରୁ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କର ସେ ଯେଉଁ ପଦ୍ଧତି ତୁମେ ବ୍ୟବହାର କରୁଛ, ଡାଇରେକ୍ଟ ତୁମେ କ'ଣ କରିବନି, ସେ ଯେଉଁ ନୂଆ ପଦ୍ଧତିରେ ଯେଉଁ ମେଥଡ଼ରେ ପାଠ ପଢ଼ାଉଛ, ସେ ମେଥଡ଼ଟା ଏମିତି ହେବା ଦରକାର ଯେମିତିକି ଶିକ୍ଷାର୍ଥୀ ଯାହା ଜାଣିଛି ତାକୁ ବେସ୍ କରିକି ନୂଆ ଜିନିଷ ପାଠ ପଢ଼େଇବ ବା ତାର ପୂର୍ବ ଅଭିଜ୍ଞତାକୁ ଆଧାର କରିକି ତାକୁ ନୂଆ ଜିନିଷ ଶିଖେଇବ। ନୁହଁ କି ଟୋଟାଲ ଉପରେ ଗୋଟେ ନୂଆ କନସେପ୍ଟ ନେଇକି ଦେଇଦେଉଛ, ଶିକ୍ଷାର୍ଥୀ କିଛି ଜାଣିନି ତା ବିଷୟରେ, ତ ତାକୁ ସେଠି କ'ଣ ହୁଏ ନା ଡିଫିକଲ୍ଟି ହୁଏ। ତ ସେ ଜିନିଷଟାକୁ ତୁମେ କରିପାରିବନି ବା ଜଣେ ଶିକ୍ଷକ ସେ ପଦ୍ଧତିରେ ଅବଲମ୍ବନ କରିପାରିବେ ନାହିଁ। ସେ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ସେ ପଦ୍ଧତିରେ କିଛି ତ୍ରୁଟି ରହୁଛି। ସେ ତ୍ରୁଟିଟା ହେଉଛି କ'ଣ ନା ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତା ସହିତ ସେ ନୂଆ ଜିନିଷଟାକୁ ଲିଙ୍କ କରେଇ ପାରୁନାହାନ୍ତି ବା ଯୋଡ଼ି ପାରୁନାହାନ୍ତି। ସେଭଳିଆ ହେଲେ କ'ଣ ହେବ ନା ଶିକ୍ଷାର୍ଥୀ ପୂର୍ଣ୍ଣ ମାତ୍ରାରେ ସେ ଶିକ୍ଷାଦାନ ପ୍ରକ୍ରିୟାରେ କ'ଣ ହେଇପାରିବନି ନା ଅଂଶଗ୍ରହଣ କରିପାରିବନି। କ୍ଲିଅର? ନେକ୍ସଟ ଆସିଲା କ'ଣ? ଏହା ଶିକ୍ଷାର୍ଥୀମାନଙ୍କ ଠାରେ ଆବିଷ୍କାର କରିବାର ମନୋବୃତ୍ତି ସଞ୍ଚାର କରିବା ଦରକାର। ତ ଏଇ ଯେଉଁ ପଦ୍ଧତି ତୁମେ ବ୍ୟବହାର କରୁଛ, ସେ ଶିକ୍ଷାର୍ଥୀକୁ କ'ଣ କରିବା ଦରକାର? ପ୍ରୋତ୍ସାହିତ କରିବା ଦରକାର। କ'ଣ ପାଇଁ ନା ଅନୁସନ୍ଧାନ କରିବ, ରିସର୍ଚ୍ଚ କରିବ, ଆବିଷ୍କାର କରିବ, ନୂତନ ଜିନିଷ ମାନେ କ'ଣ ବାହାର କରିବ। ସେଥିପାଇଁକା ତାକୁ କ'ଣ କରିବା ଦରକାର? ପ୍ରୋତ୍ସାହିତ କରିବା ଦରକାର। ବା ସେ ଇନଡାଇରେକ୍ଟଲି କହୁଛି, ବୈଜ୍ଞାନିକ ମନୋବୃତ୍ତିକୁ କ'ଣ କରିବା ଦରକାର ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଡେଭଲପ୍ କରାଇବା ଦରକାର। କ୍ଲିଅର? ନେକ୍ସଟ ଅଛି କ'ଣ ନା ବିଜ୍ଞାନ ସମ୍ପର୍କିତ ଅନ୍ୟାନ୍ୟ ପୁସ୍ତକ, ପତ୍ରପତ୍ରିକା ତଥା ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ତ ବିଜ୍ଞାନ ସମ୍ପର୍କିତ ଅନ୍ୟାନ୍ୟ କ'ଣ ଦେଇଛି? ପୁସ୍ତକ, ପତ୍ରପତ୍ରିକା। ତ ସେଟା କ'ଣ ନା ଏକ୍ସଟ୍ରା ନଲେଜ ପାଇଁ ବା ବହିର କେବଳ ମାନେ କ'ଣ ଗ୍ରନ୍ଥ କୀଟ ଯେଉଁ କୁହନ୍ତି, ଗ୍ରନ୍ଥ କୀଟ ମାନେ କ'ଣ ନା କେବଳ ବହି ପାଠକୁ ଘୋଷିକି ମନେ ରଖିବୁ, ଯିବୁ ପରୀକ୍ଷାରେ ଗାଳି ଦେଇକି ଆସିବୁ, ମାର୍କ ରହିଲା ହେଲା, ନହେଲେ ନାହିଁ। ଯଦି କୋଶ୍ଚିନ୍ ବୁଲେଇ ଦେଲା, ଆଉ ଆସିବନି। ଠିକ୍ ଅଛି? ତେଣୁକରି ତାକୁ କ'ଣ କହୁଛି, ଗ୍ରନ୍ଥ କୀଟ ନ କରିକି ଅନ୍ୟାନ୍ୟ ସାଇନ୍ସ ମ୍ୟାଗାଜିନ୍ ହଉ ବା ପତ୍ରପତ୍ରିକା ହଉ, ତାକୁ କ'ଣ କରିବ ନା ପଢ଼ିବାକୁ ପ୍ରୋତ୍ସାହିତ କରିବା ଦରକାର। ସୋ that ସେ କ'ଣ ହେବ, ନିଜର ପାଠ୍ୟ ପୁସ୍ତକ ସହିତ ବାହାର ଜ୍ଞାନକୁ କ'ଣ କରିବ ନା ଆକ୍ୱାୟାର କରିବ। ତାର କ'ଣ ହେବ ନା ଚିନ୍ତା ଶକ୍ତି, ଚେତନା ଶକ୍ତି, ଯୁକ୍ତିଯୁକ୍ତ କ'ଣ ଚିନ୍ତାଧାରାରେ ବୃଦ୍ଧି ଆସିବ। କ୍ଲିଅର? ତାପରେ ଦେଇଛି କ'ଣ? ସ୍ୱଶିକ୍ଷଣ। ସ୍ୱଶିକ୍ଷଣ ମାନେ କ'ଣ? ନିଜେ କରିକି ଶିଖିବ, ନିଜ ଅନୁଭୂତିରୁ ଶିଖିବ। ତ ନିଜେ ଯେଉଁଠି ଶିଖୁଛି, ଟିଚର କେବଳ ତାକୁ କ'ଣ କରୁଛନ୍ତି ନା ପରିବେଶ ଯୋଗାଉଛନ୍ତି। ସେଇଠି କ'ଣ କହୁଛନ୍ତି? ସ୍ୱଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ବିଷୟ ପାଠ ପଢ଼ୁଛ, ସେଠି ଗୋଟେ ଟର୍ମ ଆସିଲା, ସେଟା ଡାଉଟ୍ ଆସିଲା, ତୁମ ପାଖରେ କେହି ନାହାନ୍ତି, ତୁମେ କରିବ କ'ଣ ନା ତୁମେ ଗୁଗୁଲରେ ସର୍ଚ୍ଚ ମାରୁଛ। ତ ସେଠି କ'ଣ ହେଲା? ତୁମେ ନିଜେ ଖୋଜିଲ। କେଉଁଠି ଖୋଜିଲ? ଯେଉଁଠି ବି ଖୋଜ, କେଉଁ ଗୋଟେ ରେଫରେନ୍ସ ବହିରୁ ଖୋଜ କି ଗୁଗୁଲରୁ ଖୋଜ କି କାହାକୁ ଗୋଟେ ପଚାର। କାହାକୁ ପଚାରିଲେ ଇନଡାଇରେକ୍ଟଲି କ'ଣ ହେଇଗଲା ନା ସେ ତୁମକୁ ହେଲ୍ପ କଲେ। କିନ୍ତୁ ଗୁଗୁଲ ହଉ କି ଅନ୍ୟ ପତ୍ରପତ୍ରିକାରେ ଖୋଜିଲେ କ'ଣ ହେଉଛି ନା ତୁମେ ନିଜେ ଖୋଜିକି ସେ ଜିନିଷଟାକୁ ବାହାର କରୁଛ। ସେଠି ତୁମର କ'ଣ ହେଲା? ସେଲ୍ଫ ଲର୍ଣ୍ଣିଂ ହେଲା ବା ସ୍ୱଶିକ୍ଷଣ ହେଲା। କ୍ଲିଅର? ତମେ କାହା ଉପରେ ଡିପେଣ୍ଡ କଲ ନାହିଁ ବା ଶିକ୍ଷାର୍ଥୀଟା ନିଜେ ଶିଖିବା ପାଇଁ ବା ଗୋଟେ ଜିନିଷ ଶିଖିବା ପାଇଁ କାହା ଉପରେ ଡିପେଣ୍ଡ କରୁନି, ସେ ନିଜ ଉପରେ ଡିପେଣ୍ଡ କରୁଛି ବା ନିଜେ ଖୋଜିକି ଶିଖୁଛି। ତାକୁ କୁହନ୍ତି କ'ଣ? ସ୍ୱଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ। ନେକ୍ସଟ ଆସିଲା କ'ଣ? ସହଯୋଗୀ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସହଯୋଗୀ ଓ ସହଭାଗୀ। ସହଯୋଗୀ ମାନେ କ'ଣ? ନା ଗ୍ରୁପ୍ ହେଇକି ବା ଦଳଗତ ଭାବରେ କାର୍ଯ୍ୟ କରିବେ, ମିଶିକି କ'ଣ କରିବେ ନା କାର୍ଯ୍ୟ କରିକି ଶିଖିବେ। ସହଭାଗୀ ବି ସେଇଭଳିଆ, ସହଯୋଗୀ ମାନେ ପରସ୍ପରକୁ ସାହାଯ୍ୟ କରିବେ, ସହଭାଗୀ ମାନେ ଦଳଗତ ଭାବରେ ମିଶିକି ଗୋଟେ ଦଳରେ ଗୋଟେ କାର୍ଯ୍ୟକୁ କ'ଣ କରିବେ ନା ସମାଧାନ କରିବେ ବା ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବେ, କରିକି ସେଠୁ କ'ଣ କରିବେ ନା ଜ୍ଞାନ ଆହରଣ କରିବେ। କ୍ଲିଅର? ତ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ହେଇଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଭୂମିକାକୁ ଭିତ୍ତି କରି ପଦ୍ଧତିକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ଆଉ ଗୋଟେ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଶିକ୍ଷକ କେନ୍ଦ୍ରିକ ପଦ୍ଧତି ବା ତାକୁ କହୁଛନ୍ତି ଆମେ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି କ'ଣ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ବା ତାକୁ ଆମେ କହୁଛନ୍ତି କ'ଣ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍। କ୍ଲିଅର? ତ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ବା ଆପ୍ରୋଚରେ କ'ଣ ହେଉଛି ନା ଟିଚର ହେଉଛନ୍ତି କ୍ଲାସରୁମ୍ର ସର୍ବେସର୍ବା, ସିଏ ଯାହା କହିବେ ସେଇଆ ହେବ। କ୍ଲିଅର? ଯେମିତିକି ଆମର ସବୁ ଆମେ ଛୋଟବେଳୁ ଯାହା ଦେଖୁଛନ୍ତି, ସେଇଟା ହେଉଛି ଟିଚର ସେଣ୍ଟର ଲର୍ଣ୍ଣିଂ। ସେଠି ଟିଚର କ'ଣ କରୁଛନ୍ତି ନା ପଢ଼େଇ ଦେଇକି ଯିବେ, ଆମେ ଖାଲି ବସିକି ଶୁଣୁଥିଲେ। ଗୁରୁଜୀ ଯାହା କହିଲେ, ଆଜ୍ଞା ଗୁରୁଜୀ, ହଁ ଗୁରୁଜୀ, ନା ଗୁରୁଜୀ। ଯଦି ତମେ କୋଶ୍ଚିନ୍ ପଚାରିଲେ ତମ ଉପରେ ମାଡ଼ ବସିବ। ତ ଏଇଟା ହେଉଛି କ'ଣ ନା ଟିଚର ଅଥରିଟିଭ ବା ଟିଚର ସେଠି କ'ଣ ହେଉଛନ୍ତି ନା ଅଥରିଟି। ଠିକ୍ ଅଛି? ସେ ହେଉଛନ୍ତି ହାୟର, ସିଏ ହେଉଛନ୍ତି କେନ୍ଦ୍ର, ସିଏ ଯାହା କହିବେ ସେଇଟା ଠିକ୍। ଶିକ୍ଷକ ମାନେ କ'ଣ ହେଉଛି, ଆମର ଚିଲଡ୍ରେନ୍ ବା ଯେଉଁ ଶିକ୍ଷାର୍ଥୀ, ତାଙ୍କର କୌଣସି ଭୂମିକା ନାହିଁ। ସିଏ କ'ଣ କରିବେ ନା କେବଳ ଇନ୍ଆକ୍ଟିଭ ହେଇକି ବସିକି ଶୁଣିବେ, ଶ୍ରୋତା ସିଏ ସେଠି। ବୁଝିଗଲା ନା ବୁଝିଗଲା? ଶ୍ରୋତା ମାନେ କ'ଣ ନା ଖାଲି ଶୁଣିବେ, ମୂକଙ୍କ ଭଳିଆ ବସିବେ, କିଛି ପ୍ରଶ୍ନ ପଚାରି ପାରିବେନି କି ଆକ୍ଟିଭ ପାର୍ଟିସିପେସନ୍ କରିପାରିବେନି। କିଏ ପଛରେ ବସିକି ଢୋଳେଇକି ଶୋଇ ପଡ଼ିଲାଣି, କିଏ ମଝିରେ ବସିକି କାହାକୁ ଚିମୁଡ଼ିଲାନି। ଏଇଟା ହେଉଛି କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ର, ସରି, ଶିକ୍ଷାର୍ଥୀ କେନ୍ଦ୍ରିକ କହୁଛି, ଟିଚର ସେଣ୍ଟର ଲର୍ଣ୍ଣିଂରେ ହୁଏ। କ୍ଲିଅର? କିନ୍ତୁ ଶିକ୍ଷାର୍ଥୀ କେନ୍ଦ୍ରିକ ଆମର ବା ଲର୍ଣ୍ଣର ସେଣ୍ଟର ଲର୍ଣ୍ଣିଂରେ କ'ଣ ହେଉଛି ବା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କ'ଣ ହେଉଛି ନା ମାନେ ଶିକ୍ଷାର୍ଥୀ ହେଉଛି କ'ଣ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ବା ସେଣ୍ଟର ରହୁଛି। ଏଇଟା ହେଉଛି ଆମର କ'ଣ ଲର୍ଣ୍ଣର ସେଣ୍ଟର ବା ଲର୍ଣ୍ଣର ଡାଇରେକ୍ଟେଡ୍ ଲର୍ଣ୍ଣିଂ। ତ ଦେଖ, ଏଠି ଶିକ୍ଷାର୍ଥୀ ଆମର କୋଉଠି ଅଛି ନା ସେଣ୍ଟରରେ ଅଛି। କୋଉଠି ଅଛି? ସେଣ୍ଟରରେ ଅଛି। କ୍ଲିଅର? ସରି, ଟିଚର ରହୁଛି କ'ଣ ସେଣ୍ଟରରେ, ସରି, ଭୁଲ କହିଦେଲି। ଶିକ୍ଷାର୍ଥୀ ଆମର ରହିବ କ'ଣ ସେଣ୍ଟରରେ, ଟିଚର କ'ଣ କରିବେ ନା ତାକୁ ଫାସିଲିଟେଟ୍ କରିବେ। କ୍ଲିଅର? ତ ଏଠି କ'ଣ ହେଉଛି ଦେଖ, ସମସ୍ତଙ୍କ ଆଡ଼କୁ କ'ଣ ହେଉଛି ନା ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ତୀର ଚିହ୍ନ ସବୁଆଡ଼େ ଦିଆଯାଉଛି। ଏଠି କ'ଣ ହେଉଥିଲା ନା କେବଳ ଟିଚରଙ୍କ ଆଡ଼ୁ ଜ୍ଞାନର କ'ଣ ହେଉଥିଲା, ଜ୍ଞାନ ଦିଆଯାଉଥିଲା, ଆଉ ସମସ୍ତେ ବସିକି ଦେଖୁଥିଲେ, ଶୁଣୁଥିଲେ, ଯାଇ ହେଉଥିଲେ। ଏଠି କ'ଣ ହେଉଛି, ପରସ୍ପର ଭିତରେ ଆଲୋଚନା ଅଛି, ଟିଚର କିଛି କୋଶ୍ଚେନ୍ ପଚାରୁଛନ୍ତି, ଶିକ୍ଷକ ବି ତାଙ୍କୁ କ'ଣ କରୁଛନ୍ତି ନା କୋଶ୍ଚେନ୍, ଏ ଯେଉଁ ସରି, ଚିଲଡ୍ରେନ୍ ବି କ'ଣ କରୁଛନ୍ତି ବା ଶିକ୍ଷାର୍ଥୀ ତାଙ୍କୁ କ'ଣ କରୁଛନ୍ତି, ସିଏ ବି କିଛି ପ୍ରଶ୍ନ ପଚାରୁଛନ୍ତି। ଏଠି କ'ଣ ହେଉଛି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ଏଠି କ'ଣ ଆମର ଅଛି ନା ପ୍ରଶ୍ନ ପଚାରିବାର ଅଧିକାର ଅଛି। ମାନେ ଶିକ୍ଷାର୍ଥୀଟା ଶିକ୍ଷକଙ୍କ ସହିତ ଆଲୋଚନା କରିବା ସହିତ ନିଜର ପିୟର ଗ୍ରୁପ୍ ବା ନିଜର ସାଙ୍ଗସାଥିଙ୍କ ସହିତ କ'ଣ କରୁଛି, ଆଲୋଚନା କରୁଛି, ଯୁକ୍ତି କରୁଛି, ନିଜର ତଥ୍ୟ ଯେଉଁ କ'ଣ କରୁଛି ନା ଉପସ୍ଥାପନା କରୁଛି, ସେ ତଥ୍ୟ ପଛରେ ରିଜନ୍ କହୁଛି, ମାନେ ଯୁକ୍ତି ଦର୍ଶଉଛି, ଅନ୍ୟମାନଙ୍କ ସହିତ କ'ଣ କରୁଛି, ପ୍ରତିଯୋଗିତା କରୁଛି। କ୍ଲିଅର? ଏଠି ସେ କ'ଣ କରୁଛି ନା ଆକ୍ଟିଭଲି ପାର୍ଟିସିପେଟ୍ କରୁଛି। କେଉଁଥିରେ ନା ଶିକ୍ଷାଦାନରେ। ଟିଚର ଖାଲି କ'ଣ କରୁଛନ୍ତି ନା ଏନଭାୟରମେଣ୍ଟ ଯୋଗାଉଛନ୍ତି ବା ପରିବେଶ ଯୋଗାଉଛନ୍ତି, ବା ତମେ କହିପାରିବ କ'ଣ, ଟିଚର କେବଳ ଗୋଟେ ଫ୍ୟାସିଲିଟେଟର। ଫ୍ୟାସିଲିଟେଟର ମାନେ ସହାୟତା ପ୍ରଦାନକାରୀ। କେଉଁଥିରେ ନା ଶିକ୍ଷଣ ଶିକ୍ଷାଦାନରେ। କିନ୍ତୁ କ'ଣ ନା ଯେଉଁ ଆମର ରହିଲେ କିଏ, ଚିଲଡ୍ରେନ୍ ରହିଲେ, ସେମାନେ ନିଜେ କରିକି ଶିଖଉଛନ୍ତି। ଶିକ୍ଷକ କେବଳ କ'ଣ କରୁଛି ନା ସହାୟତା ପ୍ରଦାନ କରୁଛି, ଯେଉଁଠି କ'ଣ କରୁଛି ନା ସିଏ ଦରକାର କରୁଛି। କିଏ ଦରକାର କରୁଛି ନା ଷ୍ଟୁଡେଣ୍ଟ। କ୍ଲିଅର? ଟିଚର ଏଠି ଆସିକି ନିଜେ ଡାଇରେକ୍ଟଲି ସବୁ ଯାକ ଜ୍ଞାନ ଢାଳି ଦେଉନି କି ନିଜେ ଗପି ଦେଇକି ପଳଉନି। ଠିକ୍? ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ କାହାର କ'ଣ ଅଛି। ଆଗେ ଦେଖିବା ଶିକ୍ଷକ କେନ୍ଦ୍ରିକ ପଦ୍ଧତିର କ'ଣ ଅଛି, ତାପରେ ଦେଖିବା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କ'ଣ କ'ଣ ଅଛି। କ୍ଲିଅର? ତ ଦେଖ, ଏଠି ଟିଚର ସେଣ୍ଟର ମଡେଲ ଲେଖା ହେଇଛି। ନଲେଜ କିଏ ଦଉଛି? ଆମର ଟିଚର ଦଉଛି। କାହାକୁ ଦଉଛନ୍ତି? ଷ୍ଟୁଡେଣ୍ଟକୁ ଦଉଛନ୍ତି। ଏଠି ଗୋଟେ ଷ୍ଟୁଡେଣ୍ଟ, ଏଠି ଗୋଟେ ଷ୍ଟୁଡେଣ୍ଟ। ଏ ଷ୍ଟୁଡେଣ୍ଟ ଆମର କ'ଣ କରୁଛି ନା ମା ସହ ଶୋଇପଡ଼ୁଛନ୍ତି, କାହିଁକିନା ବୋରିଂ ଲାଗିଲା। ଖାଲି ଟିଚର ଆସିକି ସାମ୍ନାରେ ଠିଆ ହେଇକି ଗପିବେ, ଓବିୟସଲି ବୋରିଂ ଲାଗିବ। ଯଦି ବାଇଚାନ୍ସ ଏ ହାବୁଡ଼ରେ ପଡ଼ିଗଲା, ତା ପିଠିରେ ମାଡ଼ଟା ବସିବ। ବୁଝିଗଲା ନା ବୁଝିଗଲା? ତ ଆକ୍ଟିଭ ପାର୍ଟିସିପେସନ୍ ଏଠି ନଥାଏ। ତ ଦେଖିବା ଶିକ୍ଷକ କେନ୍ଦ୍ରିକ ପଦ୍ଧତିରେ କ'ଣ ହେଉଛି। ତ ଶିକ୍ଷକ କେନ୍ଦ୍ରିକ ପଦ୍ଧତିରେ ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ରରେ କିଏ ରହିଥାଏ? ଶିକ୍ଷକ ରହିଥାଏ। ଶିକ୍ଷକ ଆସିକି କ'ଣ କରିବେ ନା ପଢ଼ାଯାଉଥିବା ପଢ଼ା, ଯେଉଁଟା ପଢ଼ା ହେବ, ଯେଉଁ ବିଷୟବସ୍ତୁ, ତାକୁ ଆସିକି ବୁଝେଇ ଦେବେ। ବୁଝେଇ ଦେଇକି ନୋଟ୍ ଡାକିଦେବେ, ଘରକୁ ହୋମୱାର୍କ ଦେଇଦେବେ, କାମ ସରିଲା। ସେଠି ନା ପ୍ରଶ୍ନ ପଚରା ହେବ, ନା ଆକ୍ଟିଭ ପାର୍ଟିସିପେସନ୍ ହେବ, ନା ପର୍ଯ୍ୟବେକ୍ଷଣ ହେବ, ନା କୌଣସି ପ୍ରକାର ଇନୋଭେସନର କଥା କୁହାହେବ। କ୍ଲିଅର? ଯାହା ବହିରେ ଲେଖା ହେଇଛି ତାକୁ ସମରି କରିବେ, ଆଣିକି ଡାକିଦେବେ, ପିଲା ଲେଖିଦେବେ, ଘୋଷିଦେବେ, ମାର୍କ ରଖିଦେବେ, କାମ ସରିଲା। ତାର କୌଣସି କ'ଣ ନଥାଏ? ଶିକ୍ଷାର୍ଥୀମାନଙ୍କର କିଛି ଆକ୍ଟିଭ ପାର୍ଟିସିପେସନ୍ ନଥାଏ। ନେକ୍ସଟ ଦେଖିବା, ଶିକ୍ଷାର୍ଥୀର ଭୂମିକା ନଥାଏ କହିଲେ ଚଳେ। ତ କେଉଁଠି ଆମ ଭାରତୀୟ ମାନେ ଯେଉଁ ସ୍କୁଲରେ ଶିକ୍ଷାର୍ଥୀମାନଙ୍କର ଭୂମିକା ରହୁଛି? ଏବେ ମେ ବି ହେଇପାରେ, କିନ୍ତୁ ଜେନେରାଲି ଶିକ୍ଷାର୍ଥୀମାନଙ୍କର କୌଣସି ଭୂମିକା ନଥାଏ। ଟିଚର ଆସିବେ, ଠିଆ ହେବେ, ଗପିବେ, ନୋଟ୍ ଲେଖିଦେବେ। ସାର୍ ନୋଟ୍ ଡାକନ୍ତୁ, ସାର୍ କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। ଆଉ ତମେ ନିଜେ କର ନା। ଏଠି କେବଳ ଟିଚରଙ୍କର ଭୁଲ ନୁହଁ, ଏଠି ପିଲାଙ୍କର ମନୋବୃତ୍ତିରେ ବି କ'ଣ ଅଛି ନା ଭୁଲ ଅଛି। ତ ପିଲାଙ୍କର ମନୋବୃତ୍ତି ତାକୁ କିଏ ଶିଖେଇବ? ଆମେ ଶିଖେଇବା, ଶିକ୍ଷକ ଶିଖେଇବା। ଠିକ୍ ଅଛି? ତେଣୁକରି ତ ଶିକ୍ଷକ କେନ୍ଦ୍ରିକ ପଦ୍ଧତିର ଏଇଟା ଆମର ସବୁବେଳେ କ'ଣ ଅଛି ନା ଚିଲଡ୍ରେନ୍ ବା ଚାଇଲ୍ଡ ବା ଶିକ୍ଷାର୍ଥୀଟା ଦବିକି ରହିଥାଏ, ତାର ପୂର୍ଣ୍ଣ ମାତ୍ରାରେ ପରିପ୍ରକାଶ ହୁଏ ନାହିଁ। କ୍ଲିଅର? ନେକ୍ସଟ ଦେଖିବା କ'ଣ? ଶିକ୍ଷାର୍ଥୀର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ସମ୍ପୃକ୍ତି ବା ଆକ୍ଟିଭ ପାର୍ଟିସିପେସନ୍ ନଥାଏ। ସେ କେବଳ ଶିକ୍ଷକର ନିର୍ଦ୍ଦେଶକୁ ରୋବୋଟ ଭଳି ମାନୁଥିବ। ଶିକ୍ଷକ ଯାହା କହିବ, ଇଏ କହିବ ହଁ ସାର୍। ଶିକ୍ଷକ କହିଲେ ପାଣି ଆଣେ, ୟେସ୍ ସାର୍। ଶିକ୍ଷକ କହିଲେ ଠିଆ, ୟେସ୍ ସାର୍। ଶିକ୍ଷକ ଯାହା ନିର୍ଦ୍ଦେଶ ଦେବ ତାକୁ କିଏ ପାଳିବ ନା ଆମର ଷ୍ଟୁଡେଣ୍ଟ ବା ଶିକ୍ଷାର୍ଥୀ ମାନିବ ବା ନିର୍ଦ୍ଦେଶ ମାନିବାକୁ ଅପେକ୍ଷା କରିକି ରହିଥିବ। ନେକ୍ସଟ କ'ଣ ଅଛି ଦେଖ। ଶିକ୍ଷକ ଆଲୋଚନା କରିଥାଏ, ଶିକ୍ଷାର୍ଥୀ କେବଳ ଶୁଣେ ଓ ଲେଖେ। ଆଲୋଚନାରେ ଅଂଶଗ୍ରହଣ କରିବାର କ'ଣ ନଥାଏ? ସୁଯୋଗ ନଥାଏ। ତ ଶିକ୍ଷକ ଯେତେବେଳେ ପଢ଼ଉଛି, ମୁଁ ପଢ଼େଇଲା ବେଳେ ତୁମେ ଡିଷ୍ଟର୍ବ କରିବନି। ପଢ଼େଇଲା ବେଳେ କ'ଣ କ୍ୱେଶ୍ଚନ୍ ପଚାରୁଛୁ? ପଢ଼େଇ ସାରେ କ୍ୱେଶ୍ଚନ୍ ପଚାରିବୁ। ଆରେ, ପଢ଼େଇଲା ବେଳେ କ୍ୱେଶ୍ଚନ୍ ପଚାରିବୁନି, ପଚାରିବ କେତେବେଳେ? ଡାଉଟ୍ ଯେତେବେଳେ ବାହାରିବ ସେତେବେଳେ ପଚାରିବ। ତ ତମେ ପଢ଼େଇ ସାରିଲା ବେଳକୁ ତ କ୍ୱେଶ୍ଚନ୍ ମନେ ନଥିବ ପିଲାର, କ'ଣ ପାଇଁ କ୍ୱେଶ୍ଚନ୍ ପଚାରିଥିବ? ଯଦି ପିଲା କ୍ୱେଶ୍ଚନ୍ ପଚାରୁଛି, ଶିକ୍ଷକ ତାକୁ ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ପଚାରି ଦେଉଛି। ତତେ ତ ଏଇଟା ଆସୁନି, ତୁ ଏଇଟା କ'ଣ ବୁଝି ଭୁଲି ଯାଇଛୁ? ଆରେ, ଆସୁନି ଯଦି ଦୋଷ କାହାର? ଯିଏ ପଢ଼ିଛି ତାର ଦୋଷ। ତ ଏଇଟା ସବୁ ହେଉଛି କୋଉଥିରେ ନା ଟିଚର ସେଣ୍ଟର ମେଥଡ଼ରେ ହେଉଛି। ବୁଝିହେଲା? ତ ମୁଁ କାହାକୁ କମେଣ୍ଟ କରୁନି, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚେଷ୍ଟା କରୁଥିଲି। ଶିକ୍ଷକ ପାଠ୍ୟ ବିଷୟବସ୍ତୁକୁ କଳାପଟା ସାମ୍ନାରେ ବୁଝାଇ ଦିଅନ୍ତି। ଶିକ୍ଷାର୍ଥୀ ଶୁଣେ ମାତ୍ର, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁସନ୍ଧାନ, ପରୀକ୍ଷା ଇତ୍ୟାଦିର ସୁଯୋଗ ପାଇଁ, ସରି, ସୁଯୋଗ ପାଇପାରେ ନାହିଁ। ପାଇ ନୁହଁ, ପାଇପାରେ ନାହିଁ। ଠିକ୍ ଅଛି? ଏହା ଶିକ୍ଷାର୍ଥୀକୁ ତାର ନିଜସ୍ୱ ଚିନ୍ତାଧାରା ପରିପ୍ରକାଶ କରିବାର ସୁଯୋଗ କ'ଣ କଥା ଦେଇନଥାଏ। ଯଦି ନୂଆ ମେଥଡ଼ ଗୋଟେ କୌଣସି ଟିଚର ଷ୍ଟୁଡେଣ୍ଟ ଜାଣିଛି, ସେଠି ସେ ତାକୁ କହିପାରିବନି। ଟିଚର ଯାହା ଶିଖେଇଥିବେ ସେଇଆକୁ କରିବାକୁ ବାଧ୍ୟ। ଜେନେରାଲି ତମେ ଏବେ ଦେଖିଥିବ, ଯଦି କ୍ଲାସ୍ ଟିଚର ଗୋଟେ ମେଥଡ଼ରେ ପଢ଼େଇଛନ୍ତି ଆଉ ସେ ପିଲାଟା ତାଙ୍କ ଟିଚରଙ୍କ ପାଖକୁ ଟ୍ୟୁସନ୍ ଯାଉନି, ଆଉ ଗୋଟେ କେଉଁଠି ପ୍ରାଇଭେଟ୍ ଟ୍ୟୁସନ୍ ହେଉଛି, ତ ଯଦି ସେ କ୍ଲାସ୍ ଟିଚର ଯେଉଁ ମେଥଡ଼ରେ ପଢ଼େଇଛନ୍ତି ସେ ମେଥଡ଼ ନ କରି ଆଉ କେଉଁ ମେଥଡ଼ରେ କଲା, କାଟି ଦେଇକି ଆଳୁ ଦେଇଦେଉଛନ୍ତି। ଏଇ ମେଥଡ଼ ତ ତମର ପଢ଼ା ହେଇନଥିଲା। କ'ଣ ସେ ଗୋଟେ ମେଥଡ଼ରେ ଗଣିତ କରିହେବ, ନହେଲେ ଅଲଗା ମେଥଡ଼ରେ କରିହେବନି? ସେମିତି ତ କିଛି ନାହିଁ ଏଠି। ତାହେଲେ କ'ଣ ହେଲା ନା କ'ଣ ନା ନିଜସ୍ୱ ଚିନ୍ତାଧାରା ବା ନିଜସ୍ୱ ଯେଉଁ ସେ ବାହାର କରୁଛି ବା ଇନୋଭେସନ୍ କରୁଛି, ସେଟାର କ'ଣ ନାହିଁ ନା ପରିପ୍ରକାଶ କରିବାର ସମ୍ଭାବନା ବହୁତ କମ୍ ଥାଏ ବା ସୁଯୋଗ ଦିଆଯାଇନଥାଏ। କ୍ଲିଅର? ଇଏ ହେଉଛି ଆମର କ'ଣ ଟିଚର ଅଥରିଟେଟିଭ୍ ଲର୍ଣ୍ଣିଂ ବା ଟିଚର ସେଣ୍ଟର ଲର୍ଣ୍ଣିଂ, ବା ତମେ ତାକୁ କହିପାରିବ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ବା ପଦ୍ଧତି। କ୍ଲିଅର? ନେକ୍ସଟ ଦେଖିବା ଆମର କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ନେକ୍ସଟ କ'ଣ ଅଛି ନା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଏଠି ଶିକ୍ଷାର୍ଥୀ ହେଉଛି କ'ଣ ଗଜପତି, ଗଜପତି ମାନେ ହେଉଛି କ'ଣ ରାଜା, ବା ଶିକ୍ଷାର୍ଥୀ ଶିକ୍ଷଣ ଶିକ୍ଷାଦାନ ପ୍ରୋସେସର କେନ୍ଦ୍ରରେ ଥିବ, ତାକୁ ବେସ୍ କରିକି ସବୁ ଯାକ ଜିନିଷ ହେଉଥିବ। କ୍ଲିଅର? ଶିକ୍ଷାର୍ଥୀ କେମିତି ବୁଝିପାରିବ, ଶିକ୍ଷାର୍ଥୀ କେମିତି ଆକ୍ଟିଭ ପାର୍ଟିସିପେସନ୍ କରିବ, ଶିକ୍ଷାର୍ଥୀ କେମିତି ଶିକ୍ଷାର୍ଥୀର କୌଣସି ମାନେ କ'ଣ ମାନେ ଜିନିଷପତ୍ର ପାଇବାରେ ବା ତାର ଯେଉଁ ଆବଶ୍ୟକତା ଅଛି ସେଗୁଡ଼ା କେମିତି ଫୁଲଫିଲ୍ ହେବ, ଏଗୁଡ଼ା ଉପରେ ଦୃଷ୍ଟି ଦେବେ କିଏ ନା ଶିକ୍ଷକ ଦେବେ। ତା ମାନେ ଏଠି କ'ଣ ହେଲା ନା ଶିକ୍ଷକ ଏଠି କ'ଣ ହେଇଗଲେ ନା ଫ୍ୟାସିଲିଟେଟର ହେଇଗଲେ। କାହାର ଫ୍ୟାସିଲିଟେଟର ହେଲେ ନା? ଶିକ୍ଷାର୍ଥୀର ବା ଶିକ୍ଷାର୍ଥୀ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଫ୍ୟାସିଲିଟେଟର। ସେ କେବଳ ସହାୟତା ପ୍ରଦାନ କରୁଛନ୍ତି ବା ପରିଚାଳନା କରୁଛନ୍ତି। କେଉଁଟାକୁ? ଏ ପ୍ରୋସେସଟାକୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟାକୁ ପରିଚାଳନା କରୁଛନ୍ତି। ଏଠି ସେ ଆକ୍ଟିଭଲି ଯାଇକି କହି ଦେଉନାହାନ୍ତି, ତୁ ଏଇଆ କର, ନିର୍ଦ୍ଦେଶ ଦେଉନାହାନ୍ତି, ତୁ ସେଇଆ କର, ବା ଗୋଟେ କ'ଣ କରୁନାହାନ୍ତି ନା ପ୍ରସଙ୍ଗକୁ ଉପସ୍ଥାପନା କରିଦେଇ କହିଦେଉନାହାନ୍ତି, ଲେଖିଦେଇକି ନେଇ ପଳା, ଘୋଷି ଦେଇକି ଆସିକି ଲେଖିଦେବ ମାର୍କରେ। ଏଠି ସେ କ'ଣ କରୁଛନ୍ତି? ଗୋଟେ ଏନଭାୟରମେଣ୍ଟ ଦେଉଛନ୍ତି, ଗୋଟେ ପରିବେଶ ଦେଉଛନ୍ତି, ଯେଉଁଠି କ'ଣ ହେଇପାରିବ ନା ଶିକ୍ଷାର୍ଥୀ କ'ଣ କରିପାରିବ ନା ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବ, ସକ୍ରିୟ ଭାବରେ ଅଂଶଗ୍ରହଣ ଯେଉଁଟା କହୁଛନ୍ତି। ଆଉ କ'ଣ କରିପାରିବ ନା ପରୀକ୍ଷଣ କରିବାର ସୁଯୋଗ ପାଇବ, ଆଲୋଚନା କରିବାର ସୁଯୋଗ ପାଇବ ବା ନିଜେ କରିକି ଶିଖିବାର ସୁଯୋଗ ପାଇବ। ଠିକ୍ ଅଛି? ତେଣୁକରି ଆକୁ କୁହାହେଉଛି କ'ଣ ନା ଷ୍ଟୁଡେଣ୍ଟ ସେଣ୍ଟର ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ। ପିଲାର ଇଚ୍ଛା ଅନୁସାରେ ପାଠ ପଢ଼ାଇବା ବା ତାକୁ ସେଇ ଅନୁସାରେ ତାର ଇଚ୍ଛାରୁ, ସିଏ ଯାହା ଇଚ୍ଛା କରୁଛି ସେଇଠୁ ତାକୁ କ'ଣ କରିବ ନା ଟାଣିକି ଆଣିବ। କୁଆଡ଼କୁ ନା ପାଠ ପଢ଼ା ଆଡ଼କୁ ଭିଡ଼ିକି ଆଣିବ। ଏଇ ଯେଉଁ ପ୍ରକ୍ରିୟା, ତାକୁ ଆମେ କହିବା କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଠିକ୍ ଅଛି? ଯେଉଁଠିକି ଶିକ୍ଷାର୍ଥୀ କ'ଣ ହୁଏ ନା ନିଜ ଇଚ୍ଛାରେ ଅଂଶଗ୍ରହଣ କରେ। କେଉଁଥିରେ ନା ସରି, କ'ଣ ତ କୁହନ୍ତି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କ'ଣ କରୁଛି ନା ନିଜ ଇଚ୍ଛାରେ ଅଂଶଗ୍ରହଣ କରୁଛି, ଖୁସି ହେଇକି ଅଂଶଗ୍ରହଣ କରୁଛି, ତାକୁ କେହି ବାଧ୍ୟ କରୁନାହାନ୍ତି। କ୍ଲିଅର? ତ ଦେଖିବା ଆର କ'ଣ, ଏ ପଦ୍ଧତିର କ'ଣ ଅଛି ନା ଆମର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି ବା ତମେ ତାକୁ ଯେଉଁ କହୁଛ କ'ଣ କହୁଛନ୍ତି ଓଡ଼ିଆରେ, ବୈଶିଷ୍ଟ୍ୟ। ତ ଦେଖିବା ବୈଶିଷ୍ଟ୍ୟ କ'ଣ କ'ଣ ଅଛି। ଏହି ପ୍ରକାର ପଦ୍ଧତିରେ ଶିକ୍ଷାର୍ଥୀ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଠି ଥାଏ? କେନ୍ଦ୍ରରେ ଥାଏ। ଏଠି ଆମର କ'ଣ କରୁଛନ୍ତି ନା ଏ ଗଜପତି ମହାଶୟ ବସିଛନ୍ତି। କିଏ ଏ ଗଜପତି? ଏ ଗଜପତି ହେଉଛନ୍ତି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ କେଉଁଠି ରହିଲା? କେନ୍ଦ୍ରରେ ରହିଲା। ଇଏ ଆମର ହେଉଛନ୍ତି ସମସ୍ତେ କିଏ ନା ଶିକ୍ଷକ। ଶିକ୍ଷକ କ'ଣ କରୁଛନ୍ତି ନା ତାକୁ ପରିବେଶ ଯୋଗାଉଛନ୍ତି, ଯାହା ଦରକାର ତାକୁ ନେଇକି ତା ପାଖରେ ପହଞ୍ଚୁଛନ୍ତି। ସାର୍ ନିଅନ୍ତୁ, ସାର୍ ନିଅନ୍ତୁ, ଏଇଟା ଆପଣଙ୍କ ଦରକାର, ଆପଣ ନିଅନ୍ତୁ, ଆପଣ ନିଜେ କରନ୍ତୁ, ଶିଖନ୍ତୁ। ଠିକ୍ ଅଛି? ଏଠି କ'ଣ କଲେ ନା ଶିକ୍ଷାର୍ଥୀକୁ ପୁରା ସେଣ୍ଟରରେ ରଖିଲେ। ଶିକ୍ଷକ କେବଳ ତାକୁ ସହାୟତା ପ୍ରଦାନ କଲେ ବା ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ରହିଲା, ତାକୁ କେବଳ ପରିଚାଳିତ କରୁଛନ୍ତି। କ୍ଲିଅର? ନେକ୍ସଟ ଆସିଲା କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ କିଏ? ଶିକ୍ଷାର୍ଥୀ କରିଥିବ, ନିଜ ଇଚ୍ଛାରେ କରିବ, ଆକ୍ଟିଭ ପାର୍ଟିସିପେସନ ସୁଯୋଗ ରହିଲା। ଏଠି ଟିଚର ତାକୁ ଫୋର୍ସ କରୁନି। କ୍ଲିଅର? ଶିକ୍ଷକ କେବଳ ସହାୟକ ବା ଫାସିଲିଟେଟର ଭାବରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ପରିଚାଳନା କରିଥାନ୍ତି। ନେକ୍ସଟ ଆସିଲା ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ କ'ଣ ପାଇଥାଏ? ସୁଯୋଗ ପାଇଥାଏ। ସେଠି କ'ଣ ହେଉଥିଲା ନା ପ୍ରଶ୍ନ ପଚାରିବାର ସୁଯୋଗ ପାଉନଥିଲା। ଟିଚର କହୁଥିଲା କ'ଣ, ମୁଁ ପଢ଼େଇ ସାରେ ତୁ କ୍ୱେଶ୍ଚନ୍ ପଚାରିବୁ। ସେ ପଢ଼େଇ ସାରିଲା ବେଳକୁ ଆମର କ'ଣ ହେଉଥିଲା ନା କ୍ଲାସ୍ ରୁମ୍ ସରିଯାଉଥିଲା, କ୍ଲାସ୍ ବେଲ୍ ଘଣ୍ଟି ବାଜୁଥିଲା ଟିଙ୍ଗ ଟିଙ୍ଗ, ତ ମୁଁ କାଲି ଆସିଲେ ପଚାରିବୁ। ଠିକ୍ ଅଛି? କାଲି ଆସିବ, ପୁଣି ଆସିକି ପଢ଼େଇବେ, ପୁଣି ପଚାରିବୁ, ମୁଁ ପଢ଼େଇ ସାରିଲେ ତୁ ପଚାରିବୁ, ପୁଣି ବେଲ୍ ବାଜିବ, ପୁଣି ଘରକୁ ପଳେଇବ। ତ ସେଠି କ'ଣ ହେଉଥିଲା ନା ପ୍ରଶ୍ନ ପଚାରିବାର ସୁଯୋଗ ନଥିଲା। ଏଠି ଶିକ୍ଷକ କ'ଣ କରିବ ନା ଶିକ୍ଷାର୍ଥୀଟା ଶିକ୍ଷକଙ୍କ ସହିତ କ'ଣ କରେ ନା ଆଲୋଚନା ପର୍ଯ୍ୟାଲୋଚନା କରେ। କେବଳ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହିତ କରେ ନା ନିଜର ପିଅର ଗ୍ରୁପ୍ ବା ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବିଷୟବସ୍ତୁ ବା ବିଷୟବସ୍ତୁ ସମ୍ପର୍କିତ ବା ବିଷୟବସ୍ତୁ ବାହାର ସମ୍ପର୍କିତ କ'ଣ କରୁଛି ନା ଜ୍ଞାନ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛି। କ୍ଲିଅର? ତେଣୁକରି କୁହାହେଲା ଶିକ୍ଷାର୍ଥୀ ଶିକ୍ଷକ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ହୋଇଥାଏ। ନେକ୍ସଟ ଆସିଲା କ'ଣ? ଶିକ୍ଷାର୍ଥୀ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁସନ୍ଧାନ କରି ଜ୍ଞାନ ଲାଭ କରିବାର ସୁଯୋଗ ପାଇଥାଏ। ତ ପରୀକ୍ଷା କରିବ, ଅନୁସନ୍ଧାନ କରିବ, ଆଉ କ'ଣ କରିବ? ପର୍ଯ୍ୟବେକ୍ଷଣ କରିବ। ଏଇଭଳିଆ କରିକି, ନିଜେ କରିକି ଏଠି କ'ଣ କରୁଛି ନା ଶିଖୁଛି। କରିକି ଶିଖିବାର, ଲର୍ଣ୍ଣିଂ ବାଇ ଡୁଇଂ, ଏଇ ଯେଉଁ ମେଥଡ଼ଟା ରହିଲା, କରିକି ଶିଖ, କରିକି ଶିଖିବାର ସୁଯୋଗ ଏଠି ପାଉଛି କିଏ ନା ଶିକ୍ଷାର୍ଥୀ। ନେକ୍ସଟ ଆସୁଛି କ'ଣ? ଶିକ୍ଷାର୍ଥୀ ଦରକାର କରୁଥିବା ପରିବେଶ ତାକୁ ଶିକ୍ଷକ ଯୋଗାଇ ଦେଇଥାନ୍ତି, ଦରକାର ସମୟରେ ଶିକ୍ଷଣ ପ୍ରକ୍ରିୟାରେ ସହାୟତା ପ୍ରଦାନ କରିଥାନ୍ତି। ତ କେବଳ ଏଠି ଆମର କ'ଣ କରୁଛନ୍ତି ନା ଶିକ୍ଷକ ପରିବେଶ ଦେଉଛନ୍ତି କାହାକୁ ବା ପରିବେଶ ସୃଷ୍ଟି କରୁଛନ୍ତି ବା ଲର୍ଣ୍ଣିଂ ଏନଭାରମେଣ୍ଟ କ୍ରିଏଟ୍ କରୁଛନ୍ତି। କାହା ପାଇଁ? ଷ୍ଟୁଡେଣ୍ଟ ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁଠିକି ସେ କ'ଣ କରିବ? ପର୍ଯ୍ୟବେକ୍ଷଣ କରିବ, ପରୀକ୍ଷଣ କରିବ, ଅବଜରଭେସନ କରିବ, ଆଲୋଚନା କରିବ, କରିକି କ'ଣ ନିଜେ କରିକି କ'ଣ କରିବ ନା କ'ଣ କରିବ? ଶିକ୍ଷା କରିବ। ଠିକ୍ ଅଛି? ଶିକ୍ଷା ଲାଭ କରିବ ବା ଲର୍ଣ୍ଣିଂ କରିବ। କ୍ଲିଅର? ସେଥିପାଇଁକା ଆମର କ'ଣ କରୁଛି ନା ପରିବେଶ ଯୋଗାଇବା କାର୍ଯ୍ୟ ହେଉଛି ଶିକ୍ଷକଙ୍କର। ଆଉ କ'ଣ କରୁଛି ନା ବେଳେବେଳେ ଯେତେବେଳେ ଦରକାର ପଡ଼ୁଛି, ଯେଉଁଠି ଶିକ୍ଷକ ଅତି ଦରକାର, ଯେଉଁଠି ଶିକ୍ଷାର୍ଥୀ ନ କରିପାରୁଛି ବା କରି ଚେଷ୍ଟା କରୁଛି, ତାର ହେଉନି, ସେ ସମୟରେ ସେ କେବଳ କ'ଣ କରୁଛନ୍ତି ନା ଶିକ୍ଷାର୍ଥୀକୁ ସାହାଯ୍ୟ କରୁଛନ୍ତି। ଏଇ ଜିନିଷଟା ଏଇଠି ଏମିତି କରିଦେ ବା ଏଇ ଡାଇରେକ୍ସନ୍ ଦେଇ ଦେଉଛନ୍ତି, ଏଇଭଳିଆ କରିଦେଲେ ହେଇଯିବ। ତ ସେଠି କେବଳ ହିଣ୍ଟସ୍ ଦେଲେ, ତାକୁ ପୂର୍ଣ୍ଣ ରୂପରେ ସାହାଯ୍ୟ କଲେନି। ହିଣ୍ଟସ୍ ଦେଇକି ଛାଡ଼ିଦେଲେ, ବାବା ତମେ କରିକି ନିଜେ ଶିଖ, ମୁଁ ତମକୁ ସାହାଯ୍ୟ କଲି। ମୁଁ ଯେମିତି କୃଷ୍ଣ କହୁଛନ୍ତି, ମୁଁ ତମକୁ କ'ଣ କରିବି ନା ପଥ ଦେଖିବି, ସେ ପଥରେ ଚାଲିବା କାମ ହେଉଛି ତମର। ବୁଝିହେଲା? ସେଠି ସେଇଭଳିଆ ଶିକ୍ଷକ କ'ଣ କରିବେ? କେବଳ ଦେଖେଇବେ, ତମେ ଏଇଭଳିଆ କଲେ ତମେ ଯାଇକି ତମ ଲକ୍ଷ୍ୟରେ ପହଞ୍ଚିବ ବା ତମେ ଶିଖିପାରିବ। ତ ଶିକ୍ଷାର୍ଥୀ କ'ଣ କରିବ ନା ସେ ଜିନିଷଟାକୁ କରିକି ଶିଖିବ। ବୁଝିହେଲା? ନେକ୍ସଟ ଆସିଲା କ'ଣ? ଏହି ପ୍ରକ୍ରିୟା ଶିକ୍ଷକ କେନ୍ଦ୍ରିକ ପ୍ରକ୍ରିୟା ଠାରୁ ଅଧିକ ଆନନ୍ଦଦାୟୀ ଓ ଫଳପ୍ରଦ। ଆନନ୍ଦଦାୟୀ ଏଇଥିପାଇଁକା ନା ଶିକ୍ଷାର୍ଥୀଟା ନିଜେ କ'ଣ କରୁଛି ନା ଆକ୍ଟିଭ ପାର୍ଟିସିପେସନ୍, ସକ୍ରିୟ ଅଂଶଗ୍ରହଣ ନିଜ ଖୁସିରେ କରୁଛି, ତେଣୁକରି ସେ ଆନନ୍ଦ ପାଉଛି। ତମକୁ ଗେମ୍ ଖେଳିବାକୁ ଭଲ ଲାଗୁଛି, ଗେମ୍ ଖେଳିଲେ ତମକୁ କ'ଣ କରୁଛ ନା ଖୁସି ପାଉଛ। ଜଣଙ୍କୁ ବୁଲିବାକୁ ଭଲ ଲାଗୁଛି, ସେ ବୁଲିଲେ ତାକୁ ଖୁସି ମିଳୁଛି, ଆନନ୍ଦ ମିଳୁଛି। ଜଣକୁ ପାଠ ପଢ଼ିବାକୁ ଭଲ ଲାଗୁଛି, ନୋଭେଲ ପଢ଼ିବାକୁ ଭଲ ଲାଗୁଛି, ସେ ନୋଭେଲ ପଢ଼ିଲେ ତାକୁ ଖୁସି ଲାଗିବ। ସିଏ ନିଜେ କରୁଛି ବୋଲି ବା ସେ କାର୍ଯ୍ୟଟାକୁ ଭଲ ପାଉଛି ବୋଲି କ'ଣ ହେଉଛି ନା ଖୁସି ହେଉଛି ବା ଆନନ୍ଦ ଅନୁଭବ କରୁଛି। ତେଣୁକରି ଏ ଯେଉଁ ଆମର ରହିଲା କ'ଣ ଶିକ୍ଷାର୍ଥୀ କେନ୍ଦ୍ରିକ ପ୍ରକ୍ରିୟା, ସେଠି କ'ଣ କରୁଛି ନା ଷ୍ଟୁଡେଣ୍ଟ ନିଜେ କରିକି ଶିଖୁଛି, ନିଜେ ଇନଭଲ୍ଭ ହେଉଛି, ତେଣୁକରି ସେଇ ଯେଉଁ ପ୍ରକ୍ରିୟାଟା ଆନନ୍ଦଦାୟୀ ହୋଇଥାଏ ରାଦର ଦ୍ୟାନ୍ ଚୁପଚାପ ହେଇକି ବସିବାରେ। କ୍ଲିଅର? ଯେଉଁଟାକି ଆମର ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ହେଉଥିଲା। ବୁଝିହେଲା? ମୁଁ ଭାବୁଛି ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଆପଣମାନଙ୍କର କିଛି ଡାଉଟ୍ ନଥିବ ବୋଲି। କ୍ଲିଅର?